ଆପଣ ଦେଖୁଛନ୍ତି ଆମ୍ଟିଭି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ବସ୍ଷ୍ଟାଣ୍ଡ ନିକଟସ୍ଥ ଗୋରୁ ମହିଷାଣୀ ଛକରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଚିଣ୍ଡା ବ୍ରାଞ୍ଚର ଏଟିଏମ୍ ଲୁଟ୍ ଉଦ୍ୟମ ଘର ମାଲିକଙ୍କ ପ୍ରତିବାଦରେ ଉଦ୍ୟମ ପଣ୍ଡ ହୋଇଯାଇଛି। ପ୍ରକାଶ ଥାଉ କି ମଙ୍ଗଳବାର ରାତି 2:50 ପାଖାପାଖି ସମୟରେ ଜଣେ ମୁହଁରେ ଧଳା କପଡ଼ା ପିନ୍ଧି ଲୁଟେରା ଏକ ରଡ଼ ସାହାଯ୍ୟରେ ଏଟିଏମ୍ ଭାଙ୍ଗୁଥିଲା। ଏଟିଏମ୍ରୁ କିଛି ଅଂଶ ଭାଙ୍ଗି ଦେଇଥିଲା। ଏଟିଏମ୍ ହୋଇଥିବା ଘର ମାଲିକ ଶବ୍ଦ ଶୁଣି କବାଟ ଖୋଲି ଘର ବାହାରେ ଶିବିର ବାଟେ ଓହ୍ଲାଇ ଚୋର ଚୋର କହି ଚିତ୍କାର କରୁଥିଲେ। ଲୁଟେରା ତା ପାଖରେ ଥିବା ଲୁହା ରଡ଼ ଧରି ମାରିବାକୁ ଗୋଡ଼ାଇଥିଲା। ମାଲିକ ଡରି ଘରକୁ ଦୌଡ଼ି ପଳାଇଥିଲେ। ଲୁଟେରା ଜଣକ ମାଲିକ ଉପରକୁ ରଡ଼ ଫୋପାଡ଼ିଥିଲା, ହେଲେ ରଡ଼ ତାଙ୍କ ଦେହରେ ବାଜିଲା ନାହିଁ, ଅଳ୍ପକେ ବର୍ତ୍ତିଲେ। ପରେ ଘର ଉପରକୁ ଯାଇ ଚୋର ଚୋର ଚିତ୍କାର କରିଥିଲେ। ପରେ କିଛି ଲୋକ ଚିତ୍କାର ଶୁଣି ଆସି ପହଞ୍ଚିଲେ। ସେତେବେଳକୁ ଲୁଟେରା ଜଣକ ଖସି ପଳାଇଥିଲା। ଗତକାଲି ସକାଳେ ଘଟଣାସ୍ଥଳରେ ପୋଲିସ ଓ ବ୍ୟାଙ୍କ ମ୍ୟାନେଜର ପହଞ୍ଚିଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିଲେ। ଏଟିଏମ୍ରେ 11,45,000 ଟଙ୍କା ଥିଲା, ତାହା ଲୁଟ୍ରୁ ବଞ୍ଚିତ ହେଲା। ରାଇରଙ୍ଗପୁର ସହରରେ ଦିନକୁ ଦିନ ରାତି ଲୁଟେରାଙ୍କ ପାଲା ଭାରି ପଡ଼ୁଛି। କିଛି ମାସ ପୂର୍ବରୁ ବସ୍ଷ୍ଟାଣ୍ଡ ବିଦେଶୀ ମଦ ଦୋକାନ ସଟର ଟେକି 50ରୁ ଉର୍ଦ୍ଧ ମଦପେଟି ମୁକାବିନ୍ଧା ଲୁଟେରା ନେଇଯାଇଥିଲେ। ସେହିଭଳି କିଛି ଦିନ ତଳେ ରାତି 10:30 ରାଇରଙ୍ଗପୁର ମୁଖ୍ୟ ବଜାରରେ ପାନ ମସଲା ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ 5,00,000ରୁ ଉର୍ଦ୍ଧ ଟଙ୍କା 4 ମୁଖାଧାରୀ ଲୁଟ୍ କରି ନେଇଥିଲେ। ପୁଣି ମୁଖା ନାରୀଙ୍କ ଏଟିଏମ୍ ଲୁଟ୍ ଘଟଣା ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଆମ୍ ଟିଭି।